सब भाई मैंने फोटो उठाया पे आसिले फ्रेंड्स गुड मॉर्निंग नमस्कार रक्षाबंधन अवसर रे आपण मानंकु समस्तंकु हार्दिक अभिनंदन और शुभेच्छा जेंति आम कल्चर रे देखिवा को मिले जे समस्तंकु सम्मान सबु संपर्क को गुरुत्व दबा सेई भली भाई भौणी रे संपर्क को नेकिरी रक्षाबंधन होची ओटे नियारा पर्व अन्य कोनोसी देश रे कि अन्य कोनोसी धर्म रे भाई भौणी रे संपर्क को नेकिरी ए भलिया गोटे विरल पर्व मु सुनिनि कोठी हुए तो थाई पारे किंतु रक्षाबंधन गोटे नियारा पर्व जेहेतु मो फादर एक्सपायर करथिले आउ आम कल्चर हिसाब रे आमे कोनोसी पर्व वर्षे जाय आमे पालिबा कथा नुए तो सेथि पई ए वर्ष रक्षाबंधन तो पाली पारिबु ना आमे किंतु मु एबे भौणी को घर को बाहरिली काली संध्या रे आमे जाइथिलु गोटे छोटिया गिफ्ट भी आनीथिलु ଭଉଣୀଙ୍କର ନୂଆ ଫ୍ଲାଟ ନେଇଛନ୍ତି ତ ଭିଣେଇଙ୍କ ରିଟାୟାରମେଣ୍ଟ ପରେ ସେଇଠିକୁ ସେମାନେ ସିଫ୍ଟ କରିବେ ତାଙ୍କର ଆଜି ପୂଜା ଅଛି ଚାଲନ୍ତୁ ବାହାରିବା ତ ଆମେ ଯାଉଛୁ ଏଇଠି ବିଟୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ଆଉ ଏ ରାନୀ ବିଟୁ ସିଧା ସ୍କୁଲରୁ ଆସିଲା ତାକୁ ସ୍କୁଲରୁ ଆମେ ଅଧାରୁ ନେଇ ଆସିଲୁ ସେ କହିକିରି ଯାଇଥିଲା ଯେ ମତେ ନେଇ ଆସିବ ବୋଲି ଆଉ ତାର ଆଜି ଏକ୍ଜାମ ରେଜଲ୍ଟ ଯୋଉ ବାହାରିଥିଲା ସେ ମତେ କହୁଥିଲା ତୋର କେତେ ମାର୍କ ରହିଲା 40 to 38 मार्क तार अच्छी आउ तार गोटे सांगर 39 अच्छी माने आठ गोटे मार्क अधिक अच्छी तथापि ता सांगटी कांदुथिला कोन पई कांदुथिला से तार एक्चुअली रे इंग्लिश रे गोटे मार्क कटीथिला ओ जरे ट्यूशन मैम अछंती से इंग्लिश रे बेसी इंपोर्टेंस दउछंती तो से कहले जे मु ट्यूशन मैम जे अछंती मते बहुत रागीबे आउ मोर जो आउ गोटे सांग अछि सायराम से पूरा फुल मार्क आनला मते भल लागिबोनी ताकु बेसी प्रेस करबे मते करिबेनी सेहिति पई से बहुत गंदु दिला अच्छा माने आजि गाली पिला मानकर माइंडसेट एई बोले आइ गलाने जे गोटे मार्क कटियले भी कांदिबो आमे काहे कि ना पिला माने तो किछि एते नॉलेज नै ना पिला मानकर तांकु पेरेंट्स टीचर आउ गार्डियन माने जहा बुझैबे से बुझिबे तो आजिकाली समस्त गोटे माइंड सेट हो कंपिटिशन पाने ये लदि दे पाने बहुत व्यस्त होकरी पढ़ापढ़ी करवा कथा नुह पाला रिलैक्स कर पढ़ेबा कथा मार्क भल आसु कि टिके कमी जाओ एकदम खराब आसले तो गाइड करवा कथ नि हाँ आम भौणी घर हो गला एवं गाड़ी पार्क करके भितर को जी ଭଉଣୀଙ୍କର ପୂଜା ପୂଜି ସବୁ ସରିଗଲାଣି ଆଉ ଆମ ଖାଇବା ପିଇବା ବି ସରିଗଲାଣି କିନ୍ତୁ ଏଇଠି ବିଟୁ ଆଉ ମୁନୁ ଏଇଠି ବିଟୁ ଆଉ ମୁନୁ ଦୁଇ ଜଣ ଯାକ ଦୋଳି ଖେଳରେ ମାତି ଯାଇଛନ୍ତି ଭଉଣୀଙ୍କର ଏଇଠି ନୂଆ ଫ୍ଲାଟ ନେଲେ ଆଉ ଏଇଟା ବି ଗୋଟେ ବହୁତ ସୁନ୍ଦର ସୋସାଇଟିଟା ଏଇଠି ଦେଖନ୍ତୁ ତାଙ୍କର ସେ ଉପର ଫ୍ଲୋରଟା ପୁରା ଜିମ୍ ଆଉ ତଳ ଫ୍ଲୋରଟା ହେଉଛି ସୋସାଇଟି କମ୍ୟୁନିଟି ହଲ୍ ଆଉ ଏଇଠି ପିଲାମାନଙ୍କ ପାଇଁ ଦୋଳି ଲାଗିଛି ଆଉ ତଳେ ଅଛି ୱାକ୍ କରିବା ପାଇଁ ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି ଲୋକମାନେ ତେଣୁ ରିଟାୟାର୍ଡ ପର ଲାଇଫ୍ଟା ଭିଣେଇଙ୍କର ଭଉଣୀଙ୍କର ଆଉ ତାଙ୍କ ଛୁଆମାନଙ୍କର ବହୁତ ଭଲରେ କଟିବ ଏଇ ସୋସାଇଟିରେ ଆଉ ଏଇଟା ଆମର ପୁରୀ ବାଇପାସରେ ଅଛି ୟାର ନାଁ ହେଉଛି ଡେକୋବି ରାନୀ ଆକ୍ଚୁଆଲି ମୋତେ ସଜେଷ୍ଟ କଲେ ଯେ ବହୁତ ବଢ଼ିଆ ହୋମ୍ ଡେକୋରର ଗୋଟେ ଶୋରୁମ୍ ଅଛି ଚାଲ ଯିବା ବୁଲିକି ଆସିବା ଏଇଟା ଯଦିଓ ମୋ ଘର ପାଖରେ କିନ୍ତୁ ମୁଁ ଏଇଠି କେବେ ଆସିନଥିଲି ବହୁତ ବଢ଼ିଆ କଲେକ୍ସନ୍ ଅଛି ଆପଣମାନେ ବି ଦେଖନ୍ତୁ
ମୁଁ ଆସିଥିଲି ଏଇଠିକି ସେଇଥିପାଇଁ ଗୀତଟା ଲାଗିଗଲା ଓ ମାଇ ଲଭ୍ ର ନାଇଁ ଆପଣଙ୍କ ଗୁଡ୍ ନେମ୍ କ'ଣ ଜିତ ଏଇଠି ଏଇଟା ଡିସେମ୍ବର ରୁ ଓପନ ହେଲାଣି ନାଇଁ ହଁ ଡିସେମ୍ବର 25 ରେ ଓପନ ହେଲା 8 ମନ୍ଥ ହେଇଛି ବଢିଆ ଭେରାଇଟି ଆପଣ ରଖିଛନ୍ତି ସାରା କଲେକ୍ସନ ସବୁ ବି ଅଛି ନାଇଁ କଲେକ୍ସନ ସବୁ ବଢିଆ ଅଛି ମୁଁ କେବେ ଆସିନଥିଲି ଇଏ ଆସିଥିଲେ ତାର ତାଙ୍କ ସାଙ୍ଗମାନଙ୍କ ସହିତ ସେ ମତେ ଆଜି କହିଲେ ଯେ ଚାଲ ଯିବା ଦେଖିକି ଆସିବା ହଉ ଆସିବା ସବୁ ଭାଇ ମାନେ ଫଟୋ ଉଠେଇବା ପାଇଁ ଆସିଲେ ମୁଁ ତ ସାର୍ ସୁଟିଂ ଲାଇନ୍ ମୁଁ ଯାଏ ଛୋଟ ଛୋଟ ରୋଲ୍ ଗୁଡ଼ା ମୁଁ ଯାଇ କରେ ଆମେ ଗୋଟେ ଛୋଟିଆ ବେଡ୍ଲାଇଟ୍ ଗୋଟେ ନେଲୁ ଖାଲି ଆଉ ସମସ୍ତେ ବଢିଆ ସହଯୋଗ କଲେ ବଢିଆ କିରି ଆମକୁ ପ୍ୟାକିଂ କରିକି ଦେଲେ ସମସ୍ତଙ୍କୁ ଥ୍ୟାଙ୍କ ୟୁ ଥ୍ୟାଙ୍କସ ଲଟ୍ ଥ୍ୟାଙ୍କସ ଲଟ୍ ଆସିଲି ଗୁଡ୍ ନାଇଟ୍ ଥ୍ୟାଙ୍କ ୟୁ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଅଛୁ ଆସିକିରି କ୍ୟୁଡୋ ବାରେ ଏ ରାନୀ ଆଉ ପୁଅ ସେ ପିଜ୍ଜା ମଗେଇଛନ୍ତି ପିଜ୍ଜା ଦୁଇଟା ଖାଇବେ ମୁଁ ବି ଟିକେ ଖାଇଦେବି ତାଙ୍କ ସାଙ୍ଗରେ ଏଇଟା କି ପିଜ୍ଜା ମୁଁ ବି ଟିକେ ଟେଷ୍ଟ କରିବି ଆଉ କ'ଣ ଲାଗୁଛି ଟେଷ୍ଟ ଅଛି ରାମ୍ପରେ ଯେମିତି ଚଇକୁ ଦେଖିଥିଲେ ଏଠି ସେମିତି ବିଟୁ ଖାଉଛି ସେ ତା ମାମାକୁ ପଚାରିଦେଲା ମାମା ଏ ଲାଷ୍ଟ ପିସ୍ଟା ତୁ ଖାଇବୁ ମାମା ଯେମିତି ମନା କଲା ଧଟକିରି ଧରିଲା ମୁଁ ସୁଟିଂ କରୁଛି ବୋଲି ଲାଜ ହଉଛି ମୁଁ ଆଉ ଖାଇପାରିବିନି କିନ୍ତୁ ଖାଉଛି ମାନେ ସୁଟିଂ ନ କଲା ବେଳେ ଗପା ଗପ ଖାଉଛି ଯେମିତି ମୁଁ କ୍ୟାମେରା ସାମ୍ନାକୁ ନେଇଯାଉଛି ଷ୍ଟାଇଲ ମାରି ଟିକେ ମେଣ୍ଟେନ କରି ଖାଉଛି ଏଇଟା ତାଙ୍କର ଲାଷ୍ଟ ଆଇଟମ ଗୋଟେ କଣ ବୋବା ଟିକେ ଟେଷ୍ଟ କରିଦେବା ବୋବାଟା କଣ ଦେଖିଛି ପରେ ଫେମସ୍ ହେଇଯିବ